ମୁଁ କହିପାରିବିନି ଭୂପେନ୍ଦ୍ର ସିଂ କାହା ପାଇଁ କାମ କରୁଛନ୍ତି ମୁଁ ଜାଣିନି, ଇଏ ବି କାହା ପାଇଁ କାମ, ଇଏ ତ କଂଗ୍ରେସ ପାଇଁ କାମ କରୁଛନ୍ତି, ଭୂପେନ୍ଦ୍ର ବିଜେଡ଼ି ପାଇଁ କାମ କରୁଛନ୍ତି, ଭୂପେନ୍ଦ୍ର କାହିଁକି ବିଜୟ ପଟ୍ଟନାୟକ ଉପରେ ଏତେ କ୍ରୋଧ ମୁଁ କିଛି ଜାଣିପାରୁନି। ମୁଁ ତ ଦେଖୁଛି ସିଏ ତାର ବିଜେପି ପାଇଁ କାମ କରୁଛି, କିଏ ଭୂପେନ୍ଦ୍ର ସିଂ, ଇଏ ତ କଂଗ୍ରେସ ପାଇଁ। ଏଇ ନା ଆମ ସାଥିରେ ଯାଇଥିଲେ କମିଶନ ପୋଲିସ ପାଖକୁ, ଆମର ଯେଉଁ ଖଗଡ଼େ ଆସୁଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କ ମିଟିଂଟା ପିଏମ୍ ଛକରେ ହେବ, ଏଇନା ପରମିଶନ ନେଇକି ଆମେ ଆସିଲୁ। ମୁଁ ଯାଇଥିଲି, ଜୟଦେବ ଜେନା ଯାଇଥିଲେ, ବିଜୟ ପଟ୍ଟନାୟକ ଯାଇଥିଲେ, ଶିବାନନ୍ଦ ରାୟ ଯାଇଥିଲେ, ମନୁ ଦାସ ଯାଇଥିଲେ, ଆମେ ଯାଇକି ଏଇନା ପରମିଶନ କରିକି ଆସିଲୁ। ଆମର ଯେଉଁ 29 ତାରିଖରେ ଖଗଡ଼େଙ୍କର ପ୍ରେସିଡେଣ୍ଟଙ୍କର ବଡ଼ ମିଟିଂ ହେବ, ପିଏମ୍ ଛକରେ ହେବ, ଟ୍ରକ୍ ଯେଉଁ ରୋଡ଼ରେ ଆମେ ଷ୍ଟେଜ୍ କରିଦେବୁ, ସେଇଠି କରିବୁ। ହଁ, 29 ତାରିଖ ଦିନ ଖଗଡ଼େଙ୍କ ମିଟିଂ ପିଏମ୍ ଜି ଛକରେ ହେବ। ହଁ, ଅନୁମତି ନେଇ ଆଇଲୁ ଆଜି। ଆମେ ମିନିମମ୍ ରଖିଛୁ 5000, ଯେତେ ରହିପାରିବେ 5000 ମୁଁ ମିନିମମ୍ ରଖିଛି। କିନ୍ତୁ ମୁଁ ଯାହା ଭାବୁଛି, ଚାରିଆଡ଼େ ଯେମିତି ହାୱା ହେଲାଣି, ଲୋକ 50000 ବୋଧେ ହେଇଯିବେ। ସିଏ ଯେଉଁଦିନ ଓଡ଼ିଶା ଆସିବେ ତାକୁ ଆଗା ଆମେ ଗୋଟେ ଘରେ ପୁରେଇବୁ। ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଦଳରେ ଥିଲା, ଆଉ ୱାର୍ଷ୍ଟ ମିନିଷ୍ଟର, ଖାଇଗଲା ଆସାମର ସବୁ ପଇସା, ଇରିଗେସନ୍ ମନ୍ତ୍ରୀ ଥିଲା, ଖାଇଗଲା। ସେଇ ସମୟରେ ରାହୁଲ ଗାନ୍ଧୀ ତାକୁ କାଢ଼ି ଦେଇଥିଲେ। ସେ ବେଶୀ ରାହୁଲ ଗାନ୍ଧୀଙ୍କ ନାଁରେ ଫକ ଫକ ହେଉଛି। ରାହୁଲ ଗାନ୍ଧୀର କେଉଁ ଅଙ୍ଗକୁ ତୁ ସରି, କେଉଁ ଅଙ୍ଗ? ହଁ, ଆରେ 7500 କିଲୋମିଟର ଚାଲିଲା ସେ, ଏଇନା 6000 କିଲୋମିଟର ଚାଲିବ ବମ୍ବେ ପର୍ଯ୍ୟନ୍ତ, ମଣିପୁରରୁ ଆସାମରେ ପହଞ୍ଚି ଆସାମରେ ହଇରାଣ କରିବାର ଲାଗିଛୁ। ଗୋଟେ ମଝିରେ ଅଟକେଇଥିଲୁ, ଫସଲ ଫାଟିଗଲା, ମନ୍ଦିରକୁ ସେ ଯିବାକୁ ବସିଲେ ଆଲାଉ କଲୁନି, ଫସଲ ଫାଟିଗଲା, ଗୋଟେ ପ୍ରହସନ ଚଲେଇଛୁ। ତେଣୁ ଜନସାଧାରଣ ୟାର ଜବାବ ଦେବେ, 2024 ଅପେକ୍ଷା କର।